ଭୋଟ ପୂର୍ବରୁ ପ୍ରତିଶ୍ରୁତିର ବର୍ଷା, ଭୋଟ ପରେ ପଚାରେ କିଏ, କେବେ ସୁଧୁରିବ ପଟିଗୁଡ଼ା ସ୍ଥିତି, ନିତିଦିନିଆ ରାସ୍ତା ଖଣ୍ଡିଏ ପାଲଟିଛି ସ୍ୱପ୍ନ, ଦୋଳା ଭାରରେ ବୁହା ହେଉଛନ୍ତି ରୋଗୀ। ଆମେ ତ ବୁଢ଼ୀ ହେଇଗଲୁନୁ, 60 ବର୍ଷ ହେଲାନି ରାସ୍ତା ନାହିଁ ଯେ ଆମେ ଶଗଡ଼ରେ ଆଇଥିଲୁ, ଏବେକୁ ତ ଗାଡ଼ିରେ ଲାଗିବାକୁ ନାହିଁ, ଭୂଇଁ ନେଉଛୁ ଭୂଇଁ ଆଣୁଛନ୍ତି, ଚାଲି ଚାଲି ପାଦ ଛିଡ଼ି ଯାଉଛି, କେଉଁ ସରକାର ଧରୁଛି, କିଏ ସରକାର ବୁଝୁଛି ଆମର ଗୁହାରୀ। 24 ବର୍ଷ ବିଜେଡି ଶାସନରେ କ'ଣ ଏମିତି ହୋଇଛି ବିକାଶ? ପୁଣି ଥରେ ନିର୍ବାଚନ ଆସିଛି, ଲୋକମାନେ ନେତାମାନେ ଆସିବେ ଲୋକମାନଙ୍କୁ ଭୋଟ ମାଗିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଗାଁକୁ ପକ୍କା ରାସ୍ତା ମିଳିପାରିନି, ଏମିତିକି ସଂକୀର୍ଣ୍ଣ ରାସ୍ତା ଦେଇ ଯିବା ଆସିବା ପଡ଼ୁଛି, ଗାଁରେ ଆମ୍ବୁଲାନ୍ସ ପହଞ୍ଚି ପାରୁନି, କୌଣସି ଯାନବାହନ ପହଞ୍ଚି ପାରୁନି, ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗାଁକୁ ଯିବା ପରଖିବା ଯେ ଗ୍ରାମବାସୀମାନେ କେମିତି ବଞ୍ଚୁଛନ୍ତି, କେମିତି ରହୁଛନ୍ତି, କେମିତି ଚଳୁଛନ୍ତି। ରାସ୍ତା ସମସ୍ୟାରେ ବର୍ଷ ବର୍ଷ ଧରି ଯୁଝି ହେଉଛନ୍ତି ଏମାନେ, ତଥାପି ଚୁପ୍ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଓ ଜନପ୍ରତିନିଧି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ 12-15 କିଲୋମିଟର ଦୂର ଗଲେ ଆସେ ପଟିଗୁଡ଼ା ଗାଁ। ରାସ୍ତା ଖଣ୍ଡିଏ ନଥିବାରୁ ଜଙ୍ଗଲ ଭିତର ଦେଇ 3-4 କିଲୋମିଟର ଚାଲି ଚାଲି ଯିବାକୁ ପଡ଼େ। ପଥୁରିଆ ମାଟି ରାସ୍ତା ଦେଇ ପ୍ରତିଦିନ ଯା ଆସ କରନ୍ତି ଗ୍ରାମବାସୀ। ହଠାତ୍ କାହାର ଦେହ ଖରାପ ହେଲେ ଗାଁକୁ ଆମ୍ବୁଲାନ୍ସ ଆସିପାରେ ନା, ଖଟିଆରେ ବୁହା ହୁଅନ୍ତି ରୋଗୀ ଓ ଗର୍ଭବତୀ। ସେ ପାଠପଢ଼ା ହେଉ କି ଭତ୍ତା ପାଇଁ ହେଉ, ଏହି ପାହାଡ଼ିଆ ଘଞ୍ଚ ଜଙ୍ଗଲ ଭିତରେ ଚାଲି ଚାଲି ଯିବାକୁ ବାଧ୍ୟ ହୁଅନ୍ତି କୁନି କୁନି ପିଲା ଓ ବୟସ୍କ ଲୋକ। କାଦରେ ପଡ଼ି ଉଠିକି ଆଉଛୁ, ଆଣ୍ଠୁ ପକାଇକି, ପାଣି ହେଲେ ନାହିଁ ଗାଧେଇବାକୁ, ବନ୍ଧ ହେଲେ ନାହିଁ, କୁଡ଼ି କୂଅ ହେଲେ ନାହିଁ, କିଏ ଦେଉଛି? ସରପଞ୍ଚ ଭୋଟରେ ଆସିନେ ମାଗି ଆଉଛନ୍ତି, ଏମଏଲଏ ଭୋଟକୁ କିଏ ଆଉନ୍ନତି ଆଗା, ଏବେ ଆଇଥିଲା ଏ ଆମପୁର ଯେ ଏ ସେ ସୂର୍ଯ୍ୟପାତର ପୁଅ ପରା ବିପ୍ଳବ ପାତର, ସେ ହଁ ସବୁ କରିଦେବି ବୋଇଲା, ଆମେ ମରିଗଲା ତ ହବ, ବାପା ହେଇନି ବୋଇଲେ 25 ବର୍ଷ ବୁଝିକିରି ପୁଅ ରହିଯିବ, ପୁଅ ରହିଯିବ କି କିଛି ନାହିଁ, ଆମେ ଦିନଟା ଏମିତି ପଳାଉଛି ଆଉ ଆମ କହିଲା ଭଳିଆ ଦୁଛି। ବିଭିନ୍ନ ପ୍ରକାର ଅସୁବିଧା ହେଉଛି ଆମ ପଢ଼ାପଢ଼ିରେ, ପଢ଼ାପଢ଼ିରେ ମଧ୍ୟ ବହୁତ ପ୍ରକାର ଅସୁବିଧା ହେଉଛି। କେଉଁ ଛୋଟ କାଳରୁ ମାନେ ପାଠ ପଢ଼ି ଗୋଟେ ମୋ ପାଠ ସରିଲାଣି, ରାସ୍ତା ହବ ବୋଲୁଛନ୍ତି ସମସ୍ତେ, ମାନେ ରାସ୍ତା ହବ ନାହିଁ, ଏ ବର୍ଷ ଗ୍ରାଜୁଏସନ୍ କମ୍ପ୍ଲିଟ୍ ବି ହେଇଗଲାଣି, ରାସ୍ତା ହେଉନି। ଆଉ ଗୋଟେ ଲୋକ ଅସୁସ୍ଥ ହେଇଯିବ, ମାନେ ଆମର ମେଡ଼ିକାଲ ସୁବିଧା ବି ନାହିଁ, ଗାଡ଼ି ଗୋଟେ ଆସିବାକୁ ନାହିଁ, ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ଖାଲି ରାସ୍ତା ସମସ୍ୟା ନୁହେଁ, ଆବାସ ଯୋଜନା ସହ ରାଜ୍ୟ ସରକାରଙ୍କ ଅନ୍ୟାନ୍ୟ ସୁବିଧାରୁ ବଞ୍ଚିତ ପଟିଗୁଡ଼ା ଗ୍ରାମବାସୀ ଅପାରଗ ବିଜେଡି ସରକାରର ଦୀର୍ଘ ବର୍ଷ ଶାସନରେ ଅତିଷ୍ଠ ହୋଇ ପଡ଼ିଲେଣି ଲୋକେ। ଆମ ଗାଁରେ ବିଲକୁଲ ରାସ୍ତା ନାହିଁ କି ଘାଟ ନାହିଁ କିଛି ନାହିଁ, ଆଉ ଆମେ ବହୁତ ଅତି ଗରିବରେ ପଡ଼ିଯିବାକୁ ଯୋଗୁଁରୁ କ'ଣ ମୂଳୁଗୁଡ଼ି ଆଉ କ'ଣଟା ହେଲେ ନେଇପାରୁନୁ ଆମେ, ଆଉ ଦିଆ ଖଟରା ଏକା ସବୁ ନେଉଛୁ, ଆଉ ଭୁଇଁକିରି ଆଉ ଚାଲିକିରି ଏକା ଯିବା ଆସିବା କରୁଛୁ, ଆଉ ରାସ୍ତାଘାଟ ତ ନାହିଁ, କେଉଁ ସରପଞ୍ଚଙ୍କ ତ ଆମ ଗୁହାରୀ ବୁଝିବାକୁ ନାହିଁ, ଆଉ କେଉଁ ସଭ୍ୟ ତ ଗୁହାରୀ ବୁଝିବାକୁ ନାହିଁ, ଭୋଟ ହେଲା ଟାଇମ୍ରେ ସବୁ ଆସିକିରି ତୁମ ଗାଁକୁ ଏଭଳି କରିଦେବୁ, ତୁମ ଗାଁକୁ ସେଭଳି କରିଦେବୁ, ତାପରେ ଭୋଟ ସରିଗଲା ପରେ ଆଉ କେହି ଦେଖା ନାହିଁ। ଦିଗପହଣ୍ଡିରେ ପୂର୍ବରୁ ଦୀର୍ଘ ବର୍ଷ ହେବ ବିଜେଡି ବିଧାୟକ ଭାବେ ପୂର୍ବତନ ବାଚସ୍ପତି ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର ପ୍ରତିନିଧିତ୍ୱ କରୁଥିଲେ, ତଥାପି ବିକାଶ ହେଲାନି। ଏବେ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ଦଳ ଭରସା କରି ଟିକେଟ୍ ଦେଇଛି, ଏଥର ନିର୍ବାଚନ ରଣାଙ୍ଗନରେ ପାର ହେବ କି ବିଜେଡି? ସାଧାରଣ ନିର୍ବାଚନ ପୁଣି ଥରେ ପାଖେଇ ଆସିଥିବା ବେଳେ ସମସ୍ତ ନେତା ଆସିବେ ଭୋଟ ମାଗିବେ, କିନ୍ତୁ ଏଥର ଲୋକ ନିଷ୍ପତ୍ତି ନେଇଛନ୍ତି ଜବାବ ମାଗିବେ। ଦିଗପହଣ୍ଡିରୁ ପପୁରଣା ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।